ନମସ୍କାର, ଟିଭି ସେଭେନ୍ ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ସେପ୍ଟେମ୍ବର ମାସ 9 ତାରିଖ ଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯୋଜନାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ'ଣ ରହିଥିଲା କାର୍ଯ୍ୟକ୍ରମ, ଆସନ୍ତୁ ଆଗକୁ ଦେଖିବା ଓ ଜାଣିବା। ଆୟୋଜିତ ଶିବିରକୁ ବ୍ଲକ ବିଡ଼ିଓ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେଉରିଆ ପରିଚାଳନା କରିଥିଲେ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବ୍ଲକର 13ଟି ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମ ଗୁଡ଼ିକରୁ ଭିନ୍ନକ୍ଷମମାନେ ବହୁ ସଂଖ୍ୟାରେ ଆସିଥିଲେ। ମୋଟ 285 ଜଣଙ୍କୁ ପଞ୍ଜୀକରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ବିଭାଗରୁ 93 ଜଣ, ଶ୍ରବଣ ବିଭାଗରୁ 89 ଜଣ, ଚକ୍ଷୁ ବିଭାଗରୁ 35 ଜଣ, ମାନସିକ ଅନଗ୍ରସର ବିଭାଗରୁ 29 ଜଣ ଓ ସିକିଲ୍ ସେଲ୍ ବିଭାଗ ପକ୍ଷରୁ 39 ଜଣ ଉପସ୍ଥିତ ରହି ଡାକ୍ତରଙ୍କୁ ସାକ୍ଷାତ କରି ଡାକ୍ତରଙ୍କ ଠାରୁ ଚିକିତ୍ସା ହୋଇଥିଲେ। ଏଥିପାଇଁ ଜିଲ୍ଲା ସ୍ତରରୁ ଡାକ୍ତର ଦେବାଶିଷ ମହାପାତ୍ର, ଡାକ୍ତର ସୁଜିତ କୁମାର ସାହୁ, ଡାକ୍ତର କିଷାନ ସାହୁ, ଡାକ୍ତର ଲଲାଟେନ୍ଦୁ ମିଶ୍ର ଓ ଡାକ୍ତର ସନ୍ତୋଷ କୁମାର ଜେନା, ସମସ୍ତେ ବ୍ଲକରୁ ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ, ଅଙ୍ଗନବାଡ଼ି ଓ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସ୍ଥାନୀୟ ପୋଲିସ ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଶିବିରରେ ଯୋଗ ଦେଇଥିବା ଭିନ୍ନକ୍ଷମମାନଙ୍କୁ ଓ ଶିବିରରେ ଯୋଗ ଦେଇଥିବା କର୍ମଚାରୀମାନଙ୍କୁ ପିଇବା ପାଣି ଯୋଗାଇ ଦେଉଥିଲେ ବନ୍ଧୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କେତେକ ଛାତ୍ରୀ। ବ୍ଲକର 13ଗୋଟି ଗ୍ରାମ ପଞ୍ଚାୟତର ପିଓ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, ଟିଭି ସେଭେନ୍ ଓଡ଼ିଶା।